ଏ ଆମ ଏଇ ମୋ ପୁଅ ସେ କନ୍ଦାକଟା କରୁଛି, ଏଇ ଆମର ଭାଣିଜୀ ଦୁଇ ଜଣ ଆସି ପହଞ୍ଚିଯାଇଛନ୍ତି। ଆଗୁଣା ଭାଣିଜୀ ଆମର ଦୁଇ ଜଣ ଆସିଛନ୍ତି, ବଡ ଭାଣିଜୀ ସାନ ଭାଣିଜୀ, ଆଉ ତା ସହିତ ସୋନାଲି ତମ ହେଲା ଛାତ୍ରୀ ମୋର, ଏପଟର ଭାଣିଜ୍ୟ ହିସାବରେ ଆସି ପହଞ୍ଚିଗଲେ ପିଲା ଦିଅ, ମୁଁ ବହୁତ ଖୁସି ଅଛି। ଆହୁରି ତା ସାଙ୍ଗ ପିଲା ବି ଆହୁରି ଅନେକ ପିଲା ସବୁ ଆସିଥିଲେ। କଣ ତା ନାଁ ଆଜି ରଖିବ ଭାବିଛୁ? ଚିନ୍ତା ଚିନ୍ତା ଟିକେ ଆମ ସାର୍, ଆମ ସାର୍ ଚିନ୍ତା ଚିନ୍ତା ତାଙ୍କ ଆଶୀର୍ବାଦ ମିଳିଲେ ମୋ ପୁଅ ଆଉ ସିଏ ଭଲ ତା ମୁଣ୍ଡଟା ଏଇଟା ରହିଛି ନା, ତାକୁ ଟିକେ ତକିଆ ଉପରେ ଲଗେଇଛୁ ନା, ଇଏ କରିଦେବୁ ସବୁ କଣ ପଛରେ ମାଲିସ କରିବୁ। କଣ କହୁଛୁ, ଚିହ୍ନି ପାରୁଛୁ ଟିକେ? ବଢେଇ ଯା ବଢେଇ ଯା, ଜନ୍ମଦିନ ହେଲେ ଆଉ ଟିକେ ବଢେଇ ଯାଇଥିବ। ସାର୍ ଆପଣ ଆସିବେ? ଆପଣ ସାର୍ ଘର ଚିହ୍ନିଲେ, ଘର ଚିହ୍ନିଲେ ସାର୍ ଆଉ କିଛି ନାହିଁ, ଆପଣ ଆସିବେ ନିଶ୍ଚିତ। କି ଝିଅ ନେଇକି ଆଇଛି ଏଇ ମୋ ପୁଅ ପାଇଁ ଶାଢୀ, କଣ ଡ୍ରେସ ନେଇକି ଆଇଛି? ଭାଗିଦେ। ହଁ ସାର୍ ଆସିଛନ୍ତି ଆଉ, ଗୋଟେ ପ୍ୟାଣ୍ଟ ଟିକେ। ଆମ ସାର୍ ବଡ ହେଇଯା, ସାଙ୍ଗ ଭଲ ଚିହ୍ନି ଅନେଇଛି ପୁରା। ସାର୍ ସାର୍ ଆମରି ସାର୍ କିରେ।